ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ସକାଳ। ଆଜି ହେଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଫର୍ଷ୍ଟ ରେଗୁଲାର ବ୍ଲଗ୍ ଭିଡ଼ିଓ। ଆଉ ଆଜି ଦୃଶ୍ୟ ଦେଖନ୍ତୁ ବାହାର। ଖରା ସହିତ ଏମିତିଆ ଦୃଶ୍ୟ ମିଳିଗଲେ, ଥଣ୍ଡା ଥଣ୍ଡା ପବନ, ଆହା, ସବୁ ଶାନ୍ତି ଯେ। ସକାଳୁ ଏପର୍ଯ୍ୟନ୍ତ ମୁଁ କିଛି ଖାଇବାର ନାହିଁ, ବ୍ରସ୍ ବି କରିନି। ଆଉ ଗୋଟେ କଥା ସାଙ୍ଗମାନେ, ଆପଣଙ୍କୁ ତ ଆମ ରୁମ୍ ବି ଦେଖେଇନି। ଆସନ୍ତୁ, ଆପଣଙ୍କୁ ଦେଖାଉଛି ଆମ ରୁମ୍ ଟୁର୍। ତ ଆସନ୍ତୁ। ତ ଏଇଠୁ ହେଉଛି ଆମ ରୁମ୍ ଷ୍ଟାର୍ଟ। ଏଇଠି ହେଉଛି ମୋ ସାଇକେଲ ଥୁଆ ହେଇଛି। ଏଠି ହେଉଛି ଆମ ଡୋର୍, ସେପଟେ ଅଛି ଆମର ବାରି, ଆଉ ଏପଟୁ ଆମେ ଏଣ୍ଟ୍ରି ନେବୁ ଆମ ରୁମ୍ରେ। ଏଠି ଆମେ ଏଠି ତଳେ କେମିତି ହେଇଛୁ। ଏଠି ଆମର ପଇଡ଼ ହେଇଥିଲା, ତ ସେଇଟା ଏଠି ବେସିନ୍ ଅଛି। ଏଠି ଆମ ୱାସିଂ ମେସିନ୍, ପାଣି ଟାଙ୍କି। ଏଠି ଅଛି ଆମର ଠାକୁରଙ୍କ ଘର। ଏଠି ଆମେ ଡ୍ରେସ୍ ଟିକେ ଶୁଖେଇ ଦେଉ। ଏଠି ପେଟି ଫେଟି ବି ଥୁଆ ହେଇଛି ଜିନିଷପତ୍ର। ସେପଟେ ଖେଳଣା ବ୍ୟାଗ୍ ବି ଗୋଟେ ଥୁଆ ହେଇଛି, ସେଇଠି ଦେଖିଥିବେ ସେଇଠି। ଆଉ ସେପଟେ ଗୋଟେ ମାଇକ୍ ବକ୍ସ ଥୁଆ ହେଇଛି। ଇଏ ହେଉଛି ଆମର କିଚେନ୍। ଆଜି ମାମା କ'ଣ ହେଉଛି? ଚୁନା ମାଛ। ଆଁ? ଚୁଙ୍ଗୁଡ଼ି ଚୁନା ମାଛ। ଦେଖନ୍ତୁ, ଚୁଙ୍ଗୁଡ଼ି ଚୁନା ମାଛ ଆଉ ଦୁଇଟା କଙ୍କଡ଼ା ବନେଇକି ହେଇଛୁ। ଆଜି କଙ୍କଡ଼ା ଆସିଛି ହେରି ଆଉ ଚୁନା ମାଛରେ ଆଉ ମିଶିକି ଟିକେ। କଙ୍କଡ଼ାର ପଇସା ଦେଇଛୁ ନା ଦେଇନୁ? ପଇସା ଦିଆହେଇଛି, ପଇସା ସବୁଥିରେ ଦିଆହେଇଛି। ତ ଏବେ ଚାଲନ୍ତୁ। ଏ କିଚେନ୍ ରୁମ୍ ତ ଦେଖିଦେଲେ। ଏପଟେ ଆମର ମସଲା ମସଲି ଥୁଆ ହେଇଛି ସବୁ ଜିନିଷ। ଏପଟେ ଅଣ୍ଡା। ତା ସହିତ ସାଙ୍ଗମାନେ, ଏପଟେ ଆମର ବାଥରୁମ୍ ଅଛି। ଏପଟେ ହେଉଛି ମୋ ରୁମ୍ ସାଙ୍ଗମାନେ। ଏଠି ମୋ ରୁମ୍ ଅଛି। ଏଠି ମୋ ଷ୍ଟଡି ଟେବଲ୍। ଏଠି ମୋ ଡ୍ରଇଂ ସରା କରେ ସାଙ୍ଗମାନେ। ତ ସବୁ ଡ୍ରଇଂ ସରା ଆମର। ଏତ ସବୁ ଡ୍ରଇଂ ସରା ଆମର ସାଙ୍ଗମାନେ। ତ ଏପଟେ ମୋର ଜିନିଷପତ୍ର ଥୁଆ ହେଇଛି ସବୁ। ତା ସହିତ ଏପଟେ ଶ୍ରୀକୃଷ୍ଣଙ୍କ ଡ୍ରଇଂ, ରାଧାଜୀଙ୍କ ଡ୍ରଇଂ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଡ୍ରଇଂ, ଶ୍ରୀ ଜଗନ୍ନାଥ। ଆଉ ସେପଟେ ଯେଉଁ ସାତଟା ଘୋଡ଼ା ଦେଖାଉଛନ୍ତି ନା, ସେଇଠି ସାତଟା ଘୋଡ଼ା ଯେଉଁ ଆପଣ ଜାଣିଥିବେ, ସାତଟା ଚିରଞ୍ଜୀ ଅଛନ୍ତି। ସାତଟା ଚିରଞ୍ଜୀ ମୁଁ ଦେଖି ମୁଁ ଭାବିଲି ସାତଟା ଘୋଡ଼ା, ସାତଟା ଚିରଞ୍ଜୀ ଭାବିକି ନେଇକି ଯାଇଛି, ସେୟା ଭାବିକି ନେଇକି ଯାଇଛି। ସହିତ ଏଠି ଦେଖିପାରୁଥିବେ ଜୁଜୁତ୍ସୁ କାଇସନର ସାତର ଗୋଜ, ଜୁଜୁତ୍ସୁ କାଇସନର ସୁକୁନା, ଜୟ ଜଗନ୍ନାଥ। ଆଉ ଏପଟେ ଶ୍ରୀକୃଷ୍ଣ, ଏପଟେ ପୁଣି ଗୋଜ। ଏପଟେ ହେଉଛନ୍ତି ମାର୍ବଲ ଷ୍ଟୁଡ଼ିଓର, ମାନେ ମାର୍ବଲ ହିରୋଜ୍ ଭିଲେନ୍ସ ଅଛନ୍ତି, ଥର୍, ଭେନମ୍, ସ୍ପାଇଡ଼ରମ୍ୟାନ୍, ଆଇରନ୍ ଶ୍ରୀକୃଷ୍ଣ, କ୍ୟାପ୍ଟେନ୍ ଆମେରିକା, ଆଉ ଏପଟେ ନାରୁଟୋ। ଆଉ ଏପଟେ ମୋର ଗୋଟେ ଗନ୍ ଥୋଇଛି। ଆଉ ଏଇଠି ମୁଁ ମୋର ଗୋଟେ ସାଙ୍ଗ ଅଛି, ସେ ସାଙ୍ଗକୁ ମୁଁ ସାଙ୍ଗ ମାନେ ସାଙ୍ଗ ଉପରେ ଯେବେ ରାଗ ଲାଗେ ନା, ମୋତେ ଯାହା ଉପରେ ବି ରାଗ ଲାଗେ, ଆସିକି ସାଙ୍ଗକୁ ବାଡ଼େଇବି। ତ ମୁଁ ସେଇଥିପାଇଁ ସାଙ୍ଗ ଏବେ ତ ଦୂରରେ ଅଛି। ମୁଁ ଯେତେବେଳେ ଭୁବନେଶ୍ୱରରେ ରହୁ, ଆମେ ଆଗରୁ ଭୁବନେଶ୍ୱରରେ ରହୁଥିଲୁ। ଭୁବନେଶ୍ୱରରୁ ଆମେ ଯେତେବେଳେ ନିମାପଡ଼ା ପଳେଇ ଆଇଲୁ, ନିମାପଡ଼ାରେ ଆମେ ଏବେ ସମସ୍ତଙ୍କୁ କହିଦେଉଛୁ, ଆମେ ନିମାପଡ଼ାରେ ଏବେ ରହୁଛୁ। ଆଉ ସେଇଥିପାଇଁ ମୋ ସାଙ୍ଗ ନାହିଁ ମୋ ପାଖରେ, ତ କାହାକୁ ବାଡ଼େଇବି? ତାକୁ କଲ୍ କରି ତ ଶୋଧିପାରିବିନି। ସେଥିପାଇଁ ଏଇ ଆକୁ ମାରୁଛି ଗୁଳି ସେଇ ଗନ୍ରୁ। ଆଉ ଏଠି ଆହୁରି ଗୋଟେ ଗନ୍ ଥିଲା, ଯେଉଁକି ଏବେ ଖରାପ ହେଇଯାଇଛି, ତ ମୁଁ ଫେରେଇ ଦେଇଛି। ତ ଏବେ ଚାଲନ୍ତୁ, ଆମେ ଦେଖିବା ଆଗାମୀ ଭିଡ଼ିଓରେ କ'ଣ ହେଉଛି, ମାମା କ'ଣ ରୋଷେଇ କରୁଛି ଦେଖିବା। ଚାଲ। କ'ଣ ହେଲେଣି? କେତେ ବାଛି ସାରିଲିଣି? କେତେବେଳେ ବାଛୁଛୁ? 10-15 ମିନିଟ୍। ଏ ଦେଖନ୍ତୁ ଆମ ମାଛ, ଏପଟେ କଙ୍କଡ଼ା। କଙ୍କଡ଼ା ଆମେ ଯେତେବେଳେ ଯାଇଥିଲୁ କୋଣାର୍କ, ସେଠି ଛୋଟ ଛୋଟ କଙ୍କଡ଼ା ଥିଲେ। ବାପା ଗୋଟେ ଧରିଲେ, ତାପରେ ମୁଁ ଚାରି ପାଞ୍ଚଟା ଧରି ପକେଇଲି। ଧରିଲି, ବାବାଙ୍କୁ କହିଲି, ବାବା ଚାଲ ଏଇଟା ନିଜେ ଘରେ ବସିକି ଖାଇବା। କହିଲେ, ନାଇଁ ଛାଡ଼ିଦେ, କେତେବେଳେ କିଣିକି ଖାଇବା। କିନ୍ତୁ କଙ୍କଡ଼ା ଅଧିକ ଆଣିଥାନ୍ତି ଯେ ନଥିଲା। କଙ୍କଡ଼ା ଅଧିକ ଆଣିଥାନ୍ତି। ଏ ଦୁଇଟା ତାଙ୍କ ପାଦ ବୋଧେ, ପଛରେ ଦୁଇଟା ପାଦ, ଆଗରେ। ତିନିଟା ହାତ, ମେ ବି ତିନିଟା ଗୋଡ଼, ପଛରେ ଦୁଇଟା ଆଉ ଗୋଡ଼, ଏଇଟା ଯେଉଁ ମୁଁ ଧରିଛି ଏଇଟା ଗୋଡ଼, ତିନିଟା ହାତ, ଆଉ ଗୋଟେ ହେଉଛି ହାତ, ଏଇଟା ହାତ ଦେଖାଉଛି, ଏଇଟା ହେଉଛି ହାତ, ଏଇଥିରେ ଆମକୁ ଚୁମୁଡ଼ିବ। କିନ୍ତୁ ଆର କ'ଣ ଗୋଟେ ହାତ, ଆଉ ଆର କ'ଣ ହାତ ନାହିଁ? ଗୋଟେର ହାତ ଅଛି, ଆଉ ଗୋଟେର ହାତ ହିଁ ନାହିଁ। ତ ସକାଳୁ ଉଠୁ ଉଠୁ ଆମର ଫାର୍ଷ୍ଟ କାମ ହେଉଛି ବ୍ରସ୍ କରିବା, କିନ୍ତୁ ମୁଁ ଏପର୍ଯ୍ୟନ୍ତ ବ୍ରସ୍ କରିନି। ଆଉ ମାମା ଉପରେ ସକାଳୁ ଉଠୁ ଉଠୁ ଚିଡ଼ୁଛି, ତୁ ସବୁବେଳେ 9:30 ବେଳେ ଉଠୁଛୁ, 9:30ରେ ଉଠୁଛୁ। 9:30ରେ ଉଠିଲେ କ'ଣ କରିବି? ମାନେ ମାମା କହୁଛି 7ଟାରେ ଉଠୁ, 7ଟାରେ ଉଠିକି କ'ଣଟା କରିବି? ନାଇଁ, କ'ଣ କରିବି? ମୋର ସ୍କୁଲ ତ ଏବେ ଛୁଟି ଅଛି ଆଜ୍ଞା, ମୁଁ ସ୍କୁଲରେ ପାଠ ପଢ଼ୁଛି, ମୋର ହେଉଛି 8 କ୍ଲାସ୍, ନା ଓମ୍ ଶୁଭମ ସାହୁ, ମୋ ବାପାଙ୍କ ନାଁ ଉମାକାନ୍ତ ସାହୁ, ମାମା ଯେଉଁ ଦେଖେଇଲି ତାଙ୍କ ନାଁ ହେଉଛି ଗୀତାଞ୍ଜଳି ମହାପାତ୍ର। ଆଉ ଏବେ ହେଉଛି କ'ଣ? ତ ଏବେ ଚାଲନ୍ତୁ, ଆପଣଙ୍କୁ ତ ସବୁ କହିଦେଲି। ଆଉ ଏବେ ମୁଁ ପଢ଼ୁଛି କଳିଙ୍ଗ ଇଣ୍ଟରନ୍ୟାସନାଲ୍ ସ୍କୁଲ, ନିମାପଡ଼ାରେ ଯେଉଁ ନୂଆ ହେଇଛି। ତା ଆଗରୁ ମୁଁ ପଢ଼ୁଥିଲି ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲ, କାହିଁକିନା ସେଇଟା ହେଉଛି ମୋର ଥାର୍ଡ଼ ସ୍କୁଲ। ଆଉ ସେଠି ମାମାର ଟ୍ୟୁଟୋରିଆଲ୍ ଖୋଲିବାର ଥିଲା, ତ ଟ୍ୟୁଟୋରିଆଲ୍ ଖୋଲିଦେଲା, ଭଲ ଚାଲିଲା, ମାମା ଚଲାଉଛନ୍ତି ଏବେ ସେଇଟା ଗୀତାଞ୍ଜଳି ଟ୍ୟୁଟୋରିଆଲ୍। ଗୀତାଞ୍ଜଳି ଥିଲା, ନା ନା, ସରି ଦୋସ୍ତ, ସେଇଟା ଥିଲା ଗୀତା ଟ୍ୟୁଟୋରିଆଲ୍। ଗୀତା ଟ୍ୟୁଟୋରିଆଲ୍, ଆପଣ ଯଦି ଆପଣଙ୍କ ପିଲା ସେଠି ପାଖରେ ରହୁଥିବେ, ଯେମିତି କ'ଣ VSS ନଗର ପାଖରେ ଯିଏ ରହୁଥିବେ, ତ ସେଠି ଆପଣ ଯାଇ କହିବେ, କହିଲେ ସିଏ ଆପଣଙ୍କୁ ଦେଇଦେବେ, ମାନେ ସେଠି ଆପଣ ପଢ଼ିବା ପାଇଁ ଯେଉଁ ପେପରଟା ଦେଇଦେବେ ମୋ ମାମୁଁ, ଆଉ ଆପଣ ସେଠି ଆସି ପଢ଼ିପାରିବେ। ସେଠି ମୋ ମାମୁଁ ପଢ଼ଉଛନ୍ତି, ତା ସହିତ କେତେ ଜଣ ଆହୁରି ପଢ଼ୁଛନ୍ତି। ଯେ ଏବେ ଆମେ ଭାବିଛୁ କି ଆମେ ସେ ଟ୍ୟୁଟୋରିଆଲଟା ଏବେ ବନ୍ଦ କରିବା ପାଇଁ। ସରି ସାଙ୍ଗମାନେ, ମାମା ଏବେ ମୋତେ କହିଲେ କି ଟ୍ୟୁଟୋରିଆଲଟା ଚାଲୁ ନଥିଲା, ସରି, ଚାଲୁ ନଥିଲା, ତ ସେଥିପାଇଁ ଆମର ବନ୍ଦ କରିବାର ଅଛି। ତ ଆମେ ଏବେ ବନ୍ଦ କରିସାରିଛନ୍ତି ବୋଧେ ମାମୁଁ, ଯେ ମାମା ଭାବିଛି ଗୋଟେ ନୂଆ ଟ୍ୟୁଟୋରିଆଲ ଖୋଲିବା ପାଇଁ। ମାମା ବହୁତ ପାଠ ପଢ଼ିକି ବି କିଛି କରିନି। ମାମା, ମୁଁ ଭାବୁଛି କି ମାମା ଏତେ ପାଠ ପଢ଼ିକି କିଛି କଲାନି, ଟ୍ୟୁଟୋରିଆଲଟା ଖୋଲିଲା, ଟ୍ୟୁଟୋରିଆଲ ଚାଲିଲାନି। ସରି ସରି ସାଙ୍ଗମାନେ, ମୋତେ ଟିକେ ଥଣ୍ଡା ହେଇଛି। ଆଉ ଏବେ ଯେଉଁ ଗରମ ହେଉଛି, ଗରମରୁ ଥଣ୍ଡା ହେବନି ଆଉ କ'ଣ ଜ୍ୱର ହେବ? ତ ଆମର ତ ଏପଟେ କେତେ ଡିଗ୍ରୀ ଖରା ହେଉଛି, ତେବେ ବି ବାହାରକୁ ଗଲେ ଥଣ୍ଡା ପବନ ତ ହେଉଛି। ଦେଖନ୍ତୁ, ବାହାରେ ପହଞ୍ଚ ପହଞ୍ଚ ଥଣ୍ଡା ଥଣ୍ଡା ପବନ ହେଉଛି, ଗଛପତ୍ର କେମିତି ହଲୁଛି ଦେଖିପାରୁଛନ୍ତି, କେତେ ସୁଲସୁଲିଆ ପବନ, ସେଥିରୁ ପୁଣି ଖାଲି ଶୋଇବାକୁ ଇଚ୍ଛା ହେବ। ମାମା କହିବ 9ଟାରେ ଉଠୁଛୁ, ଖାଲି 9ଟାରେ। ଆମର ଯେଉଁ ଭ୍ଲଗିଂ ଚ୍ୟାନେଲ୍ ଖୋଲିଛୁ, ତ ଆମକୁ ଭ୍ଲଗିଂ ପକେଇବାକୁ ପଡ଼ିବନି ସକାଳୁ ଉଠୁ ଉଠୁ। ମୁଁ କହିଲି ସକାଳୁ ଉଠୁ ଉଠୁ ତୁ କରିପାରିବୁନି? ସେ କହିଲା ନା, ମୋତେ ଆସିବ କୋଉଠୁ? ମୁଁ କହିଲି ତୋତେ କାହିଁ ଆସିବନି ବା। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି କ'ଣ, ଆପଣ କ'ଣ ଦେଖିବା ଭାବିକି କହିବା। ଆସନ୍ତୁ ଯଦି ମୋ ବ୍ୟାଟ୍ଟା ଦେଖିବା। ଆପଣ କେଉଁମାନେ RCB fans? ନିକଲୋ, ପଳାଅ ଏଠୁ, ପଳାଅନି, ସରି, କିନ୍ତୁ ଆମର ଦେଖ, କିନ୍ତୁ ଏଇଟା ଆପଣ ସହିପାରିବେନି ବୋଧେ। ଏଇଟା ହେଉଛି MS Dhoni ଥାଲା। ଏଇଟା ହେଉଛି ମୁଁ ଯେତେବେଳେ ଫ୍ୟାନ୍ ଥିଲି MS ଧୋନିର, ଆଉ ଏବେ ବି ଫ୍ୟାନ୍ ଅଛି, କିନ୍ତୁ ମୁଁ ସପୋର୍ଟ କରେ RCBକୁ। କେଜାଣି କ'ଣ ହୁଏ, କିନ୍ତୁ ଧୋନିକୁ ଭଲ ଲାଗେ, CSKକୁ ବି ମାନେ ସପୋର୍ଟ କରେ ଅଧିକ CSKକୁ, RCBକୁ କମ୍। ତ RCB ମାନେ ଟିକେ ଫ୍ୟାନ୍, ମାନେ ଫ୍ୟାନ୍ ଟିକେ କମ୍ ହେବେନି ପ୍ଲିଜ୍। ମାନେ ମୁଁ ଜାଣିନି RCB ମାନେ କେତେ ଫ୍ୟାନ୍ ଅଛନ୍ତି ମୋର, ଆଉ CSK ବାଲା କେତେ ଫ୍ୟାନ୍ ଅଛନ୍ତି। ତ ମୋର ସକାଳୁ ଉଠୁ ଉଠୁ ଏବେ ରୁଟିନ୍ ହେଉଛି, ସକାଳୁ ଉଠିବି, ନିତ୍ୟ କାମ ସାରିବି, ତାପରେ ମୁଁ ମୋର ପାଠ ପଢ଼ିଦେବି, ମ୍ୟାମ୍ ଯାହା ଟ୍ୟୁସନ୍ରୁ ପାଠ ଦେଇଥିବେ ସେ ସବୁ ସାରିଦେବି। ସବୁ ସାରିଦେଲା ପରେ ମୋର ଗେମ୍ ଖେଳିବାର ଥିବ ଯଦି ଗେମ୍ ଖେଳିବି ସାଙ୍ଗମାନଙ୍କ ସହିତ, ନହେଲେ ଘରେ ଖେଳିବି। ଘରେ କ'ଣ ଖେଳିବା ହୁଏ? ଆପଣ କ'ଣ ଖେଳନ୍ତି ଘରେ? ମୁଁ ତ ଘରେ ଖେଳେ, ମାନେ ମୁଁ ନିଜକୁ ଗୋଟେ ଆକ୍ଟର ଭାବେ ଘରେ। ସେୟା ଭାବିକି ମୁଁ ଗୋଟେ ମାନେ ଫାଇଟିଂ ଗେମ୍ ଖେଳେ। ତକିଆକୁ ଧରିବି, ଗୋଟେ ତକିଆକୁ ଧରିବି, ତକିଆକୁ ବାଡ଼େଇବି। ମୋତେ ହେଲେ ଏବେ 14 ବର୍ଷ ହେଲା, ଆଉ ମୋତେ 14 ବର୍ଷ ହେଲେ, 14 ବର୍ଷ ଭିତରେ ମୋତେ 8 କ୍ଲାସ୍, 14 ବର୍ଷ ମୋତେ। ମୁଁ ଏବେ ବି ତକିଆ ସହିତ ଖେଳୁଛି। ଛୋଟବେଳୁ ଆଦତ ପଡ଼ିଗଲି, କ'ଣ କରିବା? ମାନେ ଛୋଟବେଳୁ ମାମା ସାଙ୍ଗ ତ ହେବାକୁ ଦେଲାନି, କାହିଁକିନା ସବୁଦିନ ଆମର ସ୍କୁଲ ଚେଞ୍ଜ ହୁଏ, ଇଏ ଚେଞ୍ଜ ହୁଏ, ଡ୍ୟାନ୍ସ କ୍ଲାସ୍। ମୋର ଗୋଟିଏ ଡ୍ୟାନ୍ସ କ୍ଲାସ୍, ସେ ଦୁଇଟା ଡ୍ୟାନ୍ସ କ୍ଲାସ୍, ଗୋଟେ ଷ୍ଟ୍ରେଞ୍ଜର ଆଉ ଗୋଟେ ନଟରାଜ। ଷ୍ଟ୍ରେଞ୍ଜରରୁ ବାହାରି ସାରିଲା ପରେ ନଟରାଜକୁ ଗଲି, ତ ସେଇଥିପାଇଁ। ଆଉ ପୁଣି ଏବେ ଗରମ ଯେଉଁ ଭଳିଆ ହେଉଛି, କଥା ବି କହି ହେଉନି। ତାପରେ ଟିକେ ଏସି ଲଗେଇଦେବା, ଗରମ ତ ହେଉଛି। ତ ଏସି ଲାଗିଗଲା, ଏବେ ଆଉ ଗରମ ଲାଗିବନି। ତ ମୁଁ କ'ଣ ଭାବିଛି ନା ସାଙ୍ଗମାନେ, ମାମା ଯେଉଁ କହୁଛି ସବୁବେଳେ ସକାଳୁ ଉଠିବୁ ଯିବୁ, ହଁ ସରି, ଆଗ ମୋ ଯେଉଁ କଥାଟା ଥିଲା ସେ କମ୍ପ୍ଲିଟ୍ କରିଦେବା। ତ ମୁଁ ସାଙ୍ଗମାନଙ୍କ ସହିତ କମ୍ ଖେଳେ ଆଉ ଘରେ ଅଧିକ ଖେଳେ। ସେଥିପାଇଁ ତ ମୁଁ ଗନରା ମଗେଇଛି, ସେଥିପାଇଁ ମୋର ବ୍ୟାଟ୍ ଘରେ ଅଛି। ବ୍ୟାଟିଂ ଯେଉଁ ନୁହେଁ, ବ୍ୟାଟିଂ ମୋତେ କେବେ ମିଳେନି, ତ ମୁଁ ବ୍ୟାଟ୍ ଉପରେ ବି କଲର୍ କରିଦେଇଛି। ବ୍ୟାଟ୍ ଉପରେ ଯେଉଁ କଲର୍ ଆଉ କେବେ ଛାଡ଼ି ନଥିବ ଦେଖିବେ, କାହିଁକିନା ବ୍ୟାଟିଂ ମୋତେ କେବେ ମିଳେନି, ବ୍ୟାଟିଂ ଗୋଟେ ରହେନି। ବୋଲିଂ ଭଲସେ କରିଦିଏ, ବୋଲିଂ କରିବି ନା ସ୍ପିନ୍ ବଲ୍ ଆଉ ଏ ହାତରୁ ବି ବୋଲ୍ କରିଦିଏ। ବୋଲ୍ କରିଦିଏ ଯେ ବେଳେବେଳେ ବାଉଣ୍ଡ୍ରି ବାହାରକୁ ପଳାଏ, ନହେଲେ ମାନେ ବାଉଣ୍ଡ୍ରି ବାହାରକୁ ମାନେ ଯେଉଁ ୱାଇଡ଼ ପଡ଼ିଯାଏ, ନହେଲେ ସିଧା। ଆଉ ସାଙ୍ଗମାନେ କ'ଣ, ମୋର ଡ୍ୟାନ୍ସ ଭଲ ହୁଏ। ମୁଁ ମୋର ହବି ଦ୍ୱାରା କହିଦେଉଛି, ମୋର ଡ୍ୟାନ୍ସ ଭଲ ହୁଏ, ଆର୍ଟ ଭଲ ହୁଏ, ଆଣ୍ଡ ମୁଁ ଭଲ ଖେଳେ ବି କବାଡ଼ି। ଆଉ ତା ସହିତ ମୋ ଫେସିଆଲ୍ ଟିକେ ଭଲ ନା ମୋଟା ଦେଖାଯାଉଛି। ମୁଁ ସାଙ୍ଗମାନେ ଭାବିଛି ଜିମ୍ ଯିବି ବୋଲିକା। ପାପା କହୁଛନ୍ତି 18 ବର୍ଷ ତଳ ପିଲାର ଜିମ୍ ଯାଆନ୍ତିନି। ମୁଁ ଭାବିଲି ତାହେଲେ ଏକ୍ସରସାଇଜ୍ ତ କରିହେବ। ବାରବାଟୀ ଏ ପାଖରେ ଅଛି। ବାରବାଟୀ ମାନେ ଗୋଟେ ପ୍ଲେସ୍ଟା ଯେଉଁ ମାନେ ଓଡ଼ିଶା ବାହାରେ, ଯେଉଁ ନିଆପଡ଼ା ବାହାରେ ବି ସେବେ ଯେଉଁମାନେ ସେମାନେ ଯଦି ଜାଣିନଥିବେ ବାରବାଟୀ ବିଷୟରେ, ଅଲମୋଷ୍ଟ ଲୋକମାନେ ତ ଜାଣିଥିବେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ମୁଁ କହିଦେଉଛି କି ବାରବାଟୀ ଗୋଟେ ଏମିତିଆ ପ୍ଲେସ୍, ସେଠି ଆମେ ଯାଇକି ଜିମ୍ କରିପାରିବୁ, ସେଠି ଆମେ କ୍ରିକେଟ୍ ବି ଖେଳିପାରିବୁ। ସେଠି ଜିମ୍ ପାଇଁ ଜିନିଷ ଗୁଡ଼ାକ ଅଛି, ଯେମିତି ସବୁ ପ୍ଲେ ଗ୍ରାଉଣ୍ଡରେ ଥାଏ ସେମିତି। ତ ଏବେ ଆଜିର ଭିଡ଼ିଓ ତ ବହୁତ ଲମ୍ବା ହେଇଗଲି, ଆଉ ମୁଁ ଡେଲି 15 ମିନିଟ୍ର ଭିଡ଼ିଓ ପକେଇବି ବ୍ଲଗ୍। ଆଉ ବ୍ଲଗ୍ ତ 15 ମିନିଟ୍ର ରହିବନି, 30 ମିନିଟ୍ସ ରହିବ। ଆଉ ଆପଣ ଦେଖିବେ, ଆପଣଙ୍କୁ ଭଲ ଲାଗିବ। ତ ମୁଁ ରଖୁଛି ଏବେ, ଆଜିର ଭିଡ଼ିଓ ଏଇଠି ଥାଉ। ଏଇଟା ଥିଲା ଇଣ୍ଟ୍ରୋ ଭିଡ଼ିଓ। ତ ଆପଣ ସବୁ ବିଷୟରେ ଜାଣି ଦେଇଛନ୍ତି। ବାପା ହେଉଛନ୍ତି ଗୋଟେ ବ୍ୟାଙ୍କର ମ୍ୟାନେଜର, ଆଉ ମାମା ହେଉଛି ହାଉସ୍ ମେକର୍। ମୁଁ ଗୋଟେ 8 କ୍ଲାସ୍ର ଷ୍ଟୁଡ଼େଣ୍ଟ କଳିଙ୍ଗ ଇଣ୍ଟରନ୍ୟାସନାଲ୍ ସ୍କୁଲର, ଆଉ ନାଁ ହେଉଛି ଓମ୍ ଶୁଭମ ସାହୁ, ଏଜ୍ 14, 8 କ୍ଲାସ୍। ବାଏ। ହଁ, ସାଙ୍ଗମାନେ, ଏ ଭିଡ଼ିଓଟାକୁ ପ୍ଲିଜ୍ ଫଲୋ କରନ୍ତୁ। ଆଗକୁ କାଲି ବି ଆମେ ଭିଡ଼ିଓ ପକାଇବୁ, ଡେଲି ଆମେ ଭିଡ଼ିଓ ପକାଇବୁ। ପ୍ଲିଜ୍ ଆପଣଙ୍କୁ ମଜା ଆସିବ। ଆପଣ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ତା ସହିତ ଆପଣ ଏ ଭିଡ଼ିଓଟାକୁ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କୁ, ନିଜ ଭାଇ ଆଉ ଭଉଣୀମାନଙ୍କୁ, ନିଜ ବୟଫ୍ରେଣ୍ଡ ଏବଂ ଗର୍ଲଫ୍ରେଣ୍ଡ ମାନଙ୍କୁ। ଠିକ୍ ଅଛି? ତ ଏବେ ଚାଲନ୍ତୁ, ଆମେ ରଖୁଛୁ। ଷ୍ଟାଟସ୍ ବି ପକାଇଦେବେ ସାଙ୍ଗମାନେ। Bye bye, good bye.